ଜୟ ଜଗନ୍ନାଥ ଜୟ ମହାଙ୍ଗ ଚାଲିଛେ ଶ୍ରାବଣ ମାସ ଚାଲିଅଛି। ଆମର ଆପଣ ଦେଖିବେ ସୋସାଇଟି ମିଳିବାକୁ ଘୁରି ବୁଲୁଛି ଗୋଟେ ଲୋକକେ ମରିକି ପଡ଼ିଛି, ତାକୁ କାଠ ବି ଯୋଡ଼ା ହେଇଛି। ତାକୁ ମା ତାଙ୍କ ସାନ ଝିଅ ପାଖକୁ ଫୋନ୍ କରି କହିଲେ, ସାନ ଝିଅ କହୁଛି ଭିଡ଼ିଓ କଲ୍ କରୁଛି ଆଉ କେତେ ସମୟ ଲାଗିବ ପୋଡ଼ିବା ପାଇଁ। ଏଇଭଳି ଆମର ପିଲା ଛୁଆ ସଂସ୍କାର ଆମ ସାରା ଓଡ଼ିଶା ହେଉ ସାରା ଭାରତ ବର୍ଷ ପିଲାକୁ ବାହାରେ ପାଠ ପଢ଼ାଇବା, ଭଲ ଚାକିରି କରିବା, ତାପରେ ଆଇଲା ବେଳକୁ ଘରକୁ ଆଇବନି ନା ତୁମେ ପୋଡ଼ି ଦିଅ। ମୁଁ ଏତିକି କହିବା ପାଇଁ ଚାହିଁବି ସାରା ଭାରତ ବର୍ଷ ସାରା ଓଡ଼ିଶା ଆସି ଯିଏ ବି ମୋର ଦେଖୁଥିବା ଭାଇ ଭଉଣୀମାନେ କି ବୟସ୍କ ବ୍ୟକ୍ତିମାନେ ଛୁଆକୁ କେବେ ଗର୍ବ ଅହଙ୍କାର ଶିଖେଇବେ ନାହିଁ, ପଇସା ଦେଖେଇବେ ନାହିଁ। ଆଜିକାଲି ତ ଯେଉଁ ଛିଡ଼ା ସଂସାର ହେଲାଣି, ସବୁ କି ପଇସା ଦେଖେଇନା ଯେ ଆଜି ଆମର ଅଛି ଏଇଆ ଆମର ଅଛି ଏଇଆ, ଏଇଭଳିଆ ସବୁ ବ୍ୟକ୍ତିଗଣ ସବୁ ହେଇସାରିଲାନି। ଛିଡ଼ା ପ୍ରକୃତି ଲୋକ ଏଇଭଳିଆ, ଯେମିତି ଛିଡ଼ା ଲୋକ ହେବେ, ଯେମିତି ଛିଡ଼ା ପିଲା ଛୁଆ ହେବେ। ଜୟ ଜଗନ୍ନାଥ।